नमस्कार सकाल 9:00 ताजा खबर सह अर्गस अपडेट नाइम को स्वागत करुछि मु शक्ति प्रथमे नजर पकाबे हेडलाइंस उपरे ट्विटर धर्मेन्द्र को प्रणव का टारगेट प्रसंग जवाब रखिले लेखाश्री कहले मुख्यमंत्री को चारिकांथरे बांधि दुष्कर्म हत्या तस्करी चली बीजेपी भली महिला को क्षमता रखंतु महिला सशक्तिकरण कथा कहिबे सात वर्षर नाबालिका को अपहरण उद्यम दुई घंटा पर संज्ञाहीन अवस्था झील उद्धार जाजपुर मुकुंदपुर गांव में उत्तेजना अपहरणकारी को काबू करी पुलिस जिमा दे ग्रामवासी विजिलेंस जाल में थुआपदर पंचायत पीओ बालेश्वर नायक आय बहिर्भूत संपत्ति ठूल अभियोग बासभवन समेत पैतृक घर रेड मालकानगिरी और नवरंगपुर विजिलेंस पक्ष मिलित रेड जारी आज माओवादी पक्षर ओडिशा समेत पूर्व छत्तीसगढ़ बंद डाकरा नक्सल उपरे ओडिशा पुलिस आक्रमण प्रतिवाद रायगढ़ कंधमाल सीमांत गछ काटी रास्ता अवरोध देश में प्रथम थर बिना ड्राइवर में चलो मेट्रो आज दिल्ली मेट्रोर मेजेंटा लाइन रे भिसी जरिया शुभारंभ करेंगे प्रधानमंत्री आसंता कालिठू मिलिबो ट्रेन सेवा बालेश्वर अर्गस प्रतिनिधि को बाड़ मामला एजाए भी आक्शन मोड रे आसुनी पुलिस वायरल ऑडियो रे किराणी मानिले माड़ कथा सत ड्यूटी दिन चली मद मांसर आसर पुलिस झील परीर न्याय को नहीं सन्देह प्रमाण भाव खसी जापे दोषी जस्टिस ना बापा मां को पुलिस प्रतारणा टीम बोथ्रा दुर्बल प्रमाण को नहीं प्रश्न आजठू खोल भद्रक प्रसिद्ध आखंडमणि मंदिर कोरोना पर दीर्घ नमास भक्तों लगे बंद था बाबा द्वार प्रथम दुई दिन सेवायत परिवार को दर्शन अनुमति नाहरी थरब शीत दुई तीन डिग्री कम पारद तीन दिन जाए कुहुड़ी आलर्ट 10 डिग्री तले गार जिला सबुठ थंडा फुलवाणी ट्विट्रे धर्मेन्द्र प्रधान को प्रणव प्रकाश दास टारगेट प्रसंग में प्रतिक्रिया रखिले बीजेपी साधारण संपादिका लेखाश्री सामंत सिंघार कहले मुख्यमंत्री को चारिकांथ भितर बांधि ओडिशार माँ भौणी शिशु को दुष्कर्म हत्या तस्करी भली राकेट चलाई आपणों दलर माँ भौणी को सांसद विधानसभा भी मुहरे तुंडी बांधि रखिंट बीजेपी भली महिला को शासन क्षमता केन्द्र में रखत महिला सशक्तिकरण कथा कहे गतकाली बीजेडी सांगठनिक संपादक प्रणव प्रकाश दास केन्द्रमंत्री धर्मेन्द्र प्रधान को ट्विट जरिया कही आम मुख्यमंत्री चाहती आमर माँ और भौणी मैंने संसद विधानसभा बस देशर भाग्य निर्धारण करूँ आपण कौन चाहती महिला मैंने घर चारिकांत भितर रही केवल रोष करूँ आम माँ और भौणी मैंने आज भी चमत्कार रोष करती सुजोग मिले से माने देशा मध्य चलाई पारे ट्विट करी कही प्रणव जहाँ जवाब रखिंट लेखाश्री सामंत सिंघार विजिलेंस जेल में भवानी पटना सदर ब्लॉक थुआपदर पंचायत पीईओ बालेश्वर नायक आय बहिर्भूत संपत्ति ठूल अभियोग घरे विजिलेंस चढ़ऊ करी भवानी पटना गोदामपड़ा स्थित तीन महला कोठा और तांका निज गाँ कलमपुर ब्लॉक बेला गाँव में एक कालीन भाव में नवरंगपुर डीएसपी नेतृत्व में विजिलेंस दुईट टीम चढ़ाऊ जारी रखी प्राथमिक सूचनार सुना गहना जमी कागजपत्र बीमा कागजपत्र एटीएम वर्तमान सुधा जबत करा सहित अधिक चढ़ऊ जारी रही संपर्क में अधिक अपडेट हम सहित ऑनलाइन जोड़ी होती आम कलाहांडी प्रतिनिधि जसवंत धेंगड़ा माझी जसवंत पीओ बालेश्वर नायक विरोध में कौन थिला अभियोग एवं वर्तमान सुधा विजिलेंस चढ़ाउ रु कौन सब मिलला निश्चित भाव शक्तिशाली देखते जी भवानी पटना ब्लॉक रो थुआपदर पंचायत रो पीओ जी अछंती बालेश्वर नायक आज सकाळ सकाळ तांको घरे नवरंगपुर डीएसपी एवं मालकानगिरी डीएसपी नेतृत्व में वर्तमान विजिलेंस रेड जो गोदाम पड़ार भवानी पटना जो गोदाम पड़ार जो तीन महला कोठा अच्छी से कोठार वर्तमान विजिलेंस टीम रो चढ़ाव चलती
ଏବଂ ତାଙ୍କର ଯୋଉ ତିନି ମହଲା କୋଠା ଯାହା ଭିଜିଲାନ୍ସ ବିଭାଗ ଅଧିକାରୀ ଯାହା ସେମାନେ ଯାହା କହୁଥିଲେ ତାଙ୍କର ଯୋଉ ତିନି ମହଲା କୋଠା ଅଛି ପାଖାପାଖି 60-70 ଲକ୍ଷ ଟଙ୍କାର କୋଠା ବୋଲିକି ଯାହା କହୁଛନ୍ତି ଏବଂ ବାଇକ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜବତ ମାନେ ଯୋଉ ଚଢ଼ାଉ ବେଳେ ଯାହା ବାହାରିଛି ଏବଂ ସୁନା ବାହାରିଛି ଗହଣା ବାହାରିଛି ଏବଂ ଯୋଉ ଏଟିଏମ୍ କାର୍ଡ ଏବଂ ଯୋଉ ଇନ୍ସୁରାନ୍ସ କାଗଜ ପତ୍ର ତାହା ସବୁ ବାହାରିଛି ଏବଂ ତାଙ୍କ ଯୋଉ ଘର ଅଛି ଗୋଦାମପଡା ପାଖରେ ସେ ଯୋଉ ଘର ଆଖ ପାଖରେ ବି ଯୋଉ ଜମି ଅଛି ଜମି ବି ତାଙ୍କ ନାଁରେ ଅଛି ବୋଲିକି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡିଛି ତେବେ ଆମେ ଯୋଉ ଭିଜିଲାନ୍ସ ଅଧିକାରୀ ଯୋଉମାନେ ଅଛନ୍ତି ବର୍ତ୍ତମାନ ଯୋଉ ଚଢ଼ଉ ଚାଲିଛି ସେ ଚଢ଼ଉ ଅଧିକାରୀ ମାନଙ୍କୁ ଯେତେବେଳେ ପଚାରିଥିଲୁ ବର୍ତ୍ତମାନ ସୁଦ୍ଧା କେତେ କଣ ଆକଳନ କରାଯାଇଛି ବୋଲିକି ଆମେ ତାଙ୍କୁ ପଚାରିଥିଲୁ କିନ୍ତୁ ସେମାନେ ବି ବର୍ତ୍ତମାନ ତ ଆମେ ଚଢ଼ଉ ଜାରି ରହିଛି ବର୍ତ୍ତମାନ ସୁଦ୍ଧା କେତେ କଣ ଆକଳନ ହବ ବୋଲିକି ତାହା ସେମିତି ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ କିନ୍ତୁ ଯଦି ଆମେ କହିପାରିବା ଯେହେତୁ ଘର ଗୋଟେ ଯଦି ଆମେ କହିପାରିବା ତିନି ମାନେ 60-70 ଲକ୍ଷ ଟଙ୍କାର ଯଦି ତିନି ମହଲା କୋଠା ବାହାରୁଛି ତାହେଲେ ଆଗକୁ ଜଣାପଡିବ ଯେ ମାନେ କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା ଯାହା ଅନୁମାନ କରାଯାଉଛି ସତ୍ୟ ସାହି ଧନ୍ୟବାଦ ଯଶବନ୍ତ ସୂଚନା ପାଇଁ ଯଶବନ୍ତ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ବାଲେଶ୍ୱର ନାୟକ ଯିଏକି ପିଓ ତାଙ୍କର ବାସଭବନ ସହିତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା ସୁନା ଗହଣା ଜମି କାଗଜପତ୍ର ବୀମା କାଗଜପତ୍ର ଆଦି ସବୁ ଜବତ କରାଯାଇଛି ଏବଂ ଏତେ ପରିମାଣର ସମ୍ପତ୍ତି କିଭଳି ଭାବରେ ଜଣେ ପିଓ ଠୁଳ କରିଥିଲେ ତାକୁ ନେଇ ପ୍ରଶ୍ନ ଉଠିଥିଲା ଏବଂ ତାପରେ ଭିଜିଲାନ୍ସର ଅଭିଯୋଗ ପରେ ଭିଜିଲାନ୍ସ ଚଢ଼ଉ କରିଛି ଖୋଳତାଡ଼ ଜାରି ରଖିଛି ଆଗକୁ ଆହୁରି ସମ୍ପତ୍ତି ମିଳିବା ମଧ୍ୟ ସମ୍ଭାବନା ରହିଛି ଓଡ଼ିଶା ପୋଲିସର ନକ୍ସଲଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ନକ୍ସଲ ସଂଗଠନ ପକ୍ଷରୁ ଆଜି ଓଡ଼ିଶା ସମେତ ପୂର୍ବ ଛତିଶଗଡ଼ ବନ୍ଦ ଡାକରା ଦିଆଯାଇଛି ରାୟଗଡ଼ା କନ୍ଧମାଳ ସୀମାନ୍ତ ବଣ୍ଡା ପିପିଲି ଗ୍ରାମ ନିକଟରେ ନକ୍ସଲମାନେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି ରାୟଗଡ଼ା କନ୍ଧମାଳ ଜିଲ୍ଲା ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ ହୋଇଛି ଗତ 24 ତାରିଖ ଦିନ ଏକ ଅଡ଼ିଓ ଟେପ୍ ଜାରି କରାଯାଇ ମାଓ ସଂଗଠନ ପକ୍ଷରୁ ଆସନ୍ତା 28 ତାରିଖ ଦିନ ଓଡ଼ିଶା ଓ ପୂର୍ବ ଛତିଶଗଡ଼ ବନ୍ଦ ଡାକରା ଦେଇଥିଲା ମାଓ ସଂଗଠନ ସିପିଆଇ ମାଓବାଦୀ ପକ୍ଷରୁ ସୋନାଲି ଏହି ଅଡ଼ିଓ ଟେପ୍ ଜାରି କରି ଆସନ୍ତା 28 ତାରିଖକୁ ଓଡ଼ିଶା ସମେତ ପୂର୍ବ ଛତିଶଗଡ଼ ବନ୍ଦ ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ ଅଡ଼ିଓ ଟେପ୍ରେ ଶହୀଦ ନକ୍ସଲ ସାଥୀଙ୍କ ମୃତ୍ୟୁର ଜବାବ ରକ୍ତରେ ଦେବା ପାଇଁ କୁହାଯାଇଛି ବିଭିନ୍ନ ସ୍ଥାନରେ ଏସ୍ଓଜି ଓ ଡିଭିଏଫ୍ ଯବାନମାନେ ଯେପରି ନକ୍ସଲ ସାଥୀମାନଙ୍କୁ ହତ୍ୟା କରୁଛନ୍ତି ତା'ର ଉଚିତ ଜବାବ ଦିଆଯିବ ବୋଲି ଅଡ଼ିଓ ଟେପ୍ ଜାରି କରି କୁହାଯାଇଥିଲା ଆଜି ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲାର କନ୍ଧମାଳ ସୀମାନ୍ତରେ ଦେଖିବାକୁ ମିଳିଛି ଗଛ କାଟି ରାସ୍ତା ଅବରୋଧ କରାଯାଇ ମାଓବାଦୀମାନେ ବିଭିନ୍ନ ପୋଷ୍ଟର ଲଗାଇଥିବା ଦେଖିବାକୁ ମିଳିଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାୟଗଡ଼ା ବିଶମ କଟକ ପ୍ରତିନିଧି ଗୁପ୍ତେଶ୍ୱର କୌଶଲ୍ୟ ଗୁପ୍ତେଶ୍ୱର ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେଉଁଭଳି ଭାବରେ ନକ୍ସଲମାନେ ବନ୍ଦ ଡାକରା ଦେଇଛନ୍ତି ଓଡ଼ିଶା ଏବଂ ପୂର୍ବ ଛତିଶଗଡ଼ରେ ତାର ପ୍ରଭାବ ଆପଣ ରାୟଗଡ଼ା ଜିଲ୍ଲାରେ କିଭଳି ଭାବେ ଦେଖୁଛନ୍ତି ହଁ ନିଶ୍ଚିତ ଭାବରେ ଦେଖନ୍ତୁ ରାତିରେ ତ ନକ୍ସଲ ମାନେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି ଯୋଉଟା କି ରାୟଗଡ଼ା କନ୍ଧମାଳ ଜିଲ୍ଲା ବଣ୍ଡା ପିପିଲି ଛକ ନିକଟରେ ଏ ଘଟଣା ଘଟିଥିବା ସୂଚନା ମିଳୁଛି ଯାହାଫଳରେ କି ସେଠାରେ ଗାଡି ଚଳାଚଳ ବାଧାପ୍ରାପ୍ତ ହଉଛି ଆଉ ଅନ୍ୟାନ୍ୟ ଲୋକେ ବି ବହୁତ ଅସୁବିଧାରେ ଅଛନ୍ତି ଏଇ ଗତ କିଛି ଦିନ ତଳେ ନକ୍ସଲଙ୍କ ତରଫରୁ ଏକ ଅଡିଓ ଟେପ୍ ଜାରି କରାଯାଇଥିଲା ଯାହାଫଳରେ କି ତାଙ୍କେ ଆଜି ଗଛ କାଟିକି ରାସ୍ତା ଅବରୋଧ କରି ଜାହିର କରିଛନ୍ତି ତାଙ୍କର ପତିଆରା ଜାହିର କରିଛନ୍ତି ସେ ଅଞ୍ଚଳରେ ମାଓବାଦୀଙ୍କର କାର୍ଯ୍ୟକଳାପ ଚାଲିଛି ବୋଲିକି ବିଶେଷ ଭାବରେ ଜଣାପଡୁଛି ଏସବୁ ଘଟଣାକୁ ଦୃଷ୍ଟି ଏସବୁ ଘଟଣାରୁ ହିଁ ଜଣାପଡୁଛି ଯେ ମାଓବାଦୀମାନେ ସେ ଅଞ୍ଚଳରେ ସକ୍ରିୟ ଅଛନ୍ତି ବୋଲି ଜଣାପଡୁଛି ସତୀଶ ସାହି ଧନ୍ୟବାଦ ଗୁପ୍ତେଶ୍ୱର ସୂଚନା ପାଇଁ ଗୁପ୍ତେଶ୍ୱର କୌଶଲ୍ୟ ଆମ ବିଶାଖପାଟନ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ରାୟଗଡ଼ା କନ୍ଧମାଳ ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ନକ୍ସଲମାନଙ୍କର ବନ୍ଦ ପାଳନ ଯୋଗୁଁ ଏବଂ ଇଏ ହେଉଛି ତା'ର ଦୃଶ୍ୟ ଆପଣ ଦେଖୁଛନ୍ତି ଗଛ କାଟି ରାସ୍ତା ଉପରେ ପକାଇ ଦେଇଛନ୍ତି ନକ୍ସଲଙ୍କ ତରଫରୁ ଯେଉଁଭଳି ଭାବରେ ପୋଲିସର ଆକ୍ସନ୍ ତା ବିରୁଦ୍ଧରେ ବନ୍ଦ ଡାକରା ଦିଆଯାଇଛି ଓଡ଼ିଶା ଏବଂ ପୂର୍ବ ଛତିଶଗଡ଼ ଅଞ୍ଚଳରେ ବନ୍ଦ ପାଳନ କରାଯାଉଛି ଦୁଇ ଦିନ ତଳେ ଅଡ଼ିଓ ଟେପ୍ ଜାରି କରି
नक्सल माने बंद पालन पाई आह्वान देथिले। अपहरण पर संज्ञाहीन अवस्था नाबालिका उद्धार, 7 वर्षर नाबालिका को अपहरण उद्यम कर जाजपुर जिला कुरई थाना मुकुंदपुर गांव में घटी एभली अभावनीय घटना। अपहरण दुई घंटा पर संज्ञाहीन अवस्था नाबालिका को उद्धार करते ग्रामवासी गत काली गाँ दांडर खेलुवा बेले निखोज हो जाता नाबालिका। बहुत समय खोजाखोजी करने गाँवर चांदुलु नायक नाबालिका को नहीं जाऊ देखा पाई ग्रामवासी पर अपहरणकारी युवक को ग्रामवासी काबू कर पुलिस जिमा देते तेज घटना को नहीं उत्तेजनामूलक परिस्थिति देखाई लोके टायर जा प्रतिवाद करते खबर पाई घटनास्थल में पुलिस पहुंची उत्यक्त लोक बुझासुझा पर परिस्थिति शांत पड़ा अभियुक्त को गिरफ्त कर घटनार अधिक तदंत चल पुलिस। दीटा छुआ दौड़ दौड़ जाए खेलु हाई छकुरु डाक नहींगला से छुआ टी मत आसा कहला तुम छुआ को नहीं ना किए जान डाक नहींगला बरा खाइब बोली मुझ बड़ बाग आस पठेनि आम कचरा धड़ा हो जो कौन चांदुलु डाक नहीं कौन छुआटा कोबर सर डाकि नहीं जानी सी जा खोजा तो ताला छुआ टी कहला जा असाधानता जलीगला जंगल पिकनिक करने को आसी जंगल भितर बणभोजी कर समय घटी अघटना। उमर नाहांग निकटवर्ती रेंटा वनदुर्गा पीठ को पिकनिक मनाइवा को आसी किसी युवक बणभोजी करुवा बेले असाधानता जो जंगल में निआ लग जा खबर पाई कुआपाड़ दमकल बाहिनी घटनास्थल में पहुंची निया को आयत्त करते फल शहश एकर परिमित मनोरम पर्यटन स्थल कहुवा रेंटा वनदुर्गा पीठ श्रीहीन होवर अल्प के रक्षा पाई आज दिल्ली मेट्रोर मेजेंटा लाइन रे भारतर प्रथम ड्राइवर विहीन मेट्रो सेवार शुभारंभ करेंगे प्रधानमंत्री। एथसहित अत्याधुनिक प्रजुक्ति विद्यार व्यवहार में भारत में परिवहन और गमनागमन एक नुआ जुगर आरंभ हो नुआ पीढ़ीर यह रेलगाड़ी डीएमआरसी विश्वर से ही 7% मेट्रो नेटवर्क स्वतंत्र समूह सामिल हो जो मैंने कि मानवहीन परिचालित सेवा प्रदान कर 37 किलोमीटर लंबा मेजेंटा लाइन रे जनकपुरी पश्चिम बटानिकल गार्डन मध्य चालक विहीन मेट्रो सेवा आरंभ होगा पर 57 किलोमीटर लंबा पिंक लाइन रे मजलिस पार्क और शिवबिहार मध्य 2021 मध्यभाग पर्यंत चालक विहीन मेट्रो सेवा आरंभ हो पूर्वर यह सेवा पिंक लाइन रे परीक्षा करा। प्रधानमंत्री मोदी आज पूर्वाह्न 11:00 वीडियो कॉन्फ्रेंसिंग जरिया रे दिल्ली मेट्रोर मेजेंटा लाइन रे भारत प्रथम मानव विहीन ट्रेन रो शुभारंभ करेंगे कल यह ट्रेन सेवा आरंभ हो। बाहनगा वीडियो को डर अर्गस सांबादिकों मोबाइल फोन सत खोली देव कि अर्गस सांबादिकों मोबाइल फोन कहा डर रे मुह खोलुनी पुलिस। बालेश्वर जिला नीलगिरी थाना विश्वेश्वर पहाड़ निकट रे बाहनगा वीडियो जेई और फियन का समेत तांको टीम रो दबंगिरी एवं वायरल वीडियो परे एबे संदेह घर रे स्थानीय पुलिस और प्रशासन अभियोग परे भी काहेकि कार्यानुष्ठान निया जाऊ नहीं से नहीं उठी बड़ा प्रश्न। बाहनगा वीडियो को डर अर्गस सांबादिकों मोबाइल सत खोलीदेव कि अर्गस सांबादिकों मोबाइल फोन सांबादिक को माड मारी लुची गले कि वीडियो महाशय कहा डर रे मुह खोलुनी पुलिस और प्रशासन। बालेश्वर जिला नीलगिरी थाना अंतर्गत विश्वेश्वर पहाड़ निकट में बाहनगा वीडियो जेई पियन समेत तांको टीम रो दबंगिरी एवं वायरल वीडियो परे संदेह घेर रे स्थानीय पुलिस अभियोग परे भी काहीकि कार्यानुष्ठान निया जाऊ नाही से नै उठिला बड़ प्रश्न जहाँ को नहीं बालेश्वर सांबादिक संगठन पक्षर आंदोलन दिया जाइछि।
दाबी करा जाई छि जे तुरंत अभियुक्त वीडियो जेई एवं तांको सहयोगी मानकु गिरफ करा जाउ एति सहित अर्गस रो प्रतिनिधि संजय महालिक को जे मोबाइल टी छडाई निया जाई छि ता सुरक्षित भाबरे फेरा देउ पुलिस रो कोउटी प्रशासन रो असुविधा रहउची जो जो जोउटी 5T रो व्यवस्था अछि एवं जोउटी पुलिस मैनुअल रे माननीय मुख्यमंत्री स्वच्छ शासन देबे बोली कहि जो कार्यक्रम राज्य रे चलाई चंती तो नीलगिरी थाना क्षेत्र रे कोउटी अटकी जाउची बा जिला प्रशासन प्रेसर पकउची ना SP महोदय को प्रेसर पकउचंती ना संजय माळी काली संध्या टू आज संध्या पर्यंत 24 घंटा हलाडी FR कॉपी काई कि नीलगिरी पुलिस दउनी को दफा असुरक्षित हो पड़ी से सोर कथा कहतु कि जलेश्वर कथा कहतु कि आम बोगराई कि बाहानगा खैरा सब अंचल सब अंचल बालेश्वर जिले में प्रत्येक ब्लक सांबादिक बर्तमान असुरक्षित कारण यदि घटनाटी कौन सांबादिक केस होता है पुलिस तत्पर हो पड़ता सागे सागे धरियापाई घर पशिक कौटू ना कौटू पहाड़ भितर थिले भी धरिकी नहीं आसता था कि जितेबाला कौन सरकारी अफिसर उपर केस है से कौन बाली माफिया कि कौन पथर माफिया उपर केस है सी बाबू पूरा ये निस्तब्ध सी किसी कहवा को नाराज कारण तक भितर कौन भित्री संपर्क रोज आपठ स्पष्ट अनुमय करें सेपटे सोशल मीडिया रे वीडियो रघुनाथ पाणिग्राही पुराणा दबंगिरी वीडियो भाइराल होबारे लागिछि स्थानीय लोक दाबी से अंचल रे वीडियो मास अनेक दिन धरी लोक धमक चमक दे कहुची जे वीडियो को पछरे केउ एक अदृश्य हाथ रही जार साहस विरोध में कार्यानुष्ठान ने डरुची स्थानीय पुलिस सेपटे अर्गस सांबादिकों बाहनगा वीडियो और अफिसर कर्मचारी माड़ मरा नहीं प्रश्न मुह बुलाई नहीं सिमुलिया विधायक तथा पर्यटन मंत्री ज्योति प्रकाश पाणिग्राही तेरे ये बड़ प्रश्न प्रमाण थी भी कहीं कार्यानुष्ठान ने स्थानीय पुलिस का चापर पुलिस हाथ बंधा सांबादिकों वीडियो महाशय कहीं भय मोबाइल भितर एमती कौन रही डरुंती वीडियो रघुनाथ पाणिग्राही बालेश्वर प्रकाश महांति एवं संतोष जेना को रिपोर्ट अर्गस न्यूज जगा दर्शन करुछंती पुरीवासी आसंता 31 जाए वार्डवासी को कोरोना कटकणा भितर महाप्रभु दर्शन अनुमति रही तीनटी दफार प्रत्येक वार्डवासी को 4 घंटा दर्शन करार सुजोग मिली आज तृतीय दिन में पूरी सहर 10, 19, 8, 5, 21 नंबर वार्डवासी दर्शन करेंगे सकाल 8 टू 12 पर्यंत 10 नंबर और 19 नंबर वार्डवासी 12:30 रु 4:30 पर्यंत 21 नंबर 8 नंबर वार्डवासी संध्या 5 रु महाप्रभु पहुड़ होगा पर्यंत केवल 5 नंबर वार्डवासी दर्शन करेंगे तेरे जो मैंने पूरी सहर से भड़ा रोते और कर्मजीवी भाव कार्य करुवे से दर्शन सुजोग दिज्व समस्त पूरीवासी मुहरे मास्क परिधान करने सहित सामाजिक दूरता रक्षा कर दर्शन करेंगे तेज कौन भक्त श्रीमंदिर भितरक भोग फूल तुलसी ने कि श्रीमंदिर भितर महाप्रसाद सेवन करें यह छड़ा श्रीमंदिर भितर कौन प्रतिमा को स्पर्श करेंगे ना कि दीप जाले ना पान कि गुटखा खाई छेप पकाइबे ना समस्त भक्त मार्केट छक ब्यारिकेड मध्यम लाइन रे परिचय पत्र देखा सह हो 8 क्यूस्क पुनर्वार परिचय पत्र देखा फोटोग्राफी करेंगे तेरे दीर्घमास पर महाप्रभु दर्शन करार सुजोग मिलथ्वारु समस्ते बेस आनंदित इस संपर्क में अधिक अपडेट आम सहित श्रीमंदिर निकट जोड़ी होती आम प्रतिनिधि आलोक आशुतोष आलोक आज पुरी सहरवासी को दर्शन सुजोग मिली तो जो वार्डवासी को वर्तमान समय रही तो किभली भाव से माने दर्शन आनंद नौ महाप्रभुंर दीर्घ नवास पर जितेबाला से मानी द्वारा उन्मुक्त हो श्रीमंदिर कौन रही सेठाकार परिवेश निश्चित शक्तिशाही भिन्न एक आध्यात्मिक परिवेश भिन्न एक परंपरा श्रीक्षेत्र खेली जाइए कारण आप जानते दीर्घ 9 मास हम श्रीक्षेत्रवासी संपूर्ण भाव में महाप्रभु दर्शन रू वंचित थिले तो सही परिप्रेक्षी में वर्तमान तृतीय दिन में आज श्रीक्षेत्रवासी दर्शन करछथि लगातार 2 दिन 26-27 तारीख दिन कहीपर श्रीक्षेत्रवासी मैंने दर्शन करने आज 28 तारीख में श्रीक्षेत्रवासी जो 10 नंबर और 19 नंबर वार्ड रही 10 नंबर और 19 नंबर वार्ड श्रीक्षेत्रवासी मैंने आज दर्शन करमाम
ପ୍ରଶାସନ ବ୍ୟବସ୍ଥା କୋଭିଡ କଟକଣା ମୁତାବକ ଚାଲିଛି। ମୁଁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କୁ ଦେଖି ପୁରା ଦୃଶ୍ୟ ଦେଖିବେ। ଆମେ ଅଛୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ। ଆପଣ ଜାଣିଛନ୍ତି ଶକ୍ତିସାହି ଯେଉଁ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକଠାରୁ ଲମ୍ବା ଲାଇନ୍ରେ ଭକ୍ତମାନେ ଆସିବେ, ମୁହଁରେ ମାସ୍କ ପରିଧାନ କରିବେ ଏବଂ ପୁରୀ ପୌରପାଳିକା ଦ୍ୱାରା ଦିଆଯାଇଥିବା ଚିରିକୁଟିକି ଦେଖିବେ ଏବଂ ସାଙ୍ଗରେ ମଧ୍ୟ ନିଜର ଆଧାର କାର୍ଡ ଆଣିବେ। ତ ନିଶ୍ଚିତ ଭାବରେ ଇଏ ହେଉଛି ସେହି ସିଧାସଳଖ ଦୃଶ୍ୟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ। ଯେଉଁ ୟୁଥ୍ ଫର୍ ବେଟର ପୋଲିସ ଯେଉଁ YBP ପିଲାମାନେ ଅଛନ୍ତି ସେମାନେ ପ୍ରପର ଚେକିଂ କରୁଛନ୍ତି, କଡ଼ା ଯାଞ୍ଚ ଚାଲିଛି ଏବଂ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ଶକ୍ତିଶାଳୀ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବରେ ସବୁରି ମହଲରେ ମଧ୍ୟ ଗୋଟେ ସ୍ୱାଗତ କରାଯାଇଛି, କାରଣ ପ୍ରଶାସନର ଯେଉଁଭଳି ଭାବେ ଅତି ସୁନ୍ଦର ବ୍ୟବସ୍ଥା ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଯେଉଁ ବ୍ୟବସ୍ଥା ଆମେ ଆଲୋଚନା କରିବା ଆବଶ୍ୟକ। କିଛି ଭକ୍ତ ଅଛନ୍ତି ସାର୍, ଦୀର୍ଘ 9 ମାସ ପରେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, କେତେ ଖୁସି ଲାଗୁଛି ମନରେ? ନାଇଁ ତା ତ ନିଶ୍ଚୟ ତ ଖୁସିଟା ଆମର ଆକ୍ଚୁଆଲି ଯେଉଁ ହେଇଯାଇଛି କଟକଣା ଟିକେ ସେଇଟା ଟିକେ ଆମକୁ ଟିକେ ବେଶୀ ହଇରାଣରେ ପକାଇ ଦେଉଛି। କିଛି ଲମ୍ବା ଲାଇନ୍ ମଧ୍ୟ ଆପଣଙ୍କୁ ବାଧା ସାଜୁନି, କାରଣ ଆପଣ କାଳିଆକୁ ଟିକେ ଯାଇ ରତ୍ନ ସିଂହାସନରେ ଚର୍ମଚକ୍ଷୁରେ ଦେଖିବେ? ତା ତ ନିଶ୍ଚୟ, ଆମେ ତ ଲୋକାଲ ଲୋକ ହେଲେ ମଧ୍ୟ ଯାଇପାରୁନଥିଲୁ, ତେଣୁ କରି ଯାଉଛୁ, ଦେଖୁଛୁ କ'ଣ ପ୍ରଭୁ ଦର୍ଶନ ଦେଉଛନ୍ତି। ମ୍ୟାମ୍ କେମିତି ବ୍ୟବସ୍ଥା ହେଇଛି ପ୍ରଶାସନ ଦ୍ୱାରା? ଆପଣ ତ ଲମ୍ବା ଲାଇନ୍ରେ ଆସିଲେ, ହାତରେ ସାଙ୍ଗରେ ସବୁ ନେଇକି ଆସୁଛନ୍ତି, ସେଠି ମଧ୍ୟ ଫଟୋ ମଧ୍ୟ ଉଠେଇବେ, ତ ମନରେ କେତେ ଆଗ୍ରହ ଅଛି ମହାପ୍ରଭୁଙ୍କୁ ଟିକେ ଦେଖିବାକୁ, କାରଣ 9 ମାସ ହେଲା ଆପଣ ଦେଖିନାହାନ୍ତି? ବହୁତ ଆଗ୍ରହ ଉତ୍ସାହ ଅଛି, ଲାଇନ୍ ବି ସେଥିପାଇଁ ବାଧୁନି, ଆଉ ବହୁତ ବାଟ ବି ଚାଲିକି ଆସିଲୁଣି, ଆଉ ନିଶ୍ଚୟ କଷ୍ଟ ହେବ, ଆଉ ତଥାପି ପ୍ରଭୁଙ୍କୁ ଦେଖିକିରି କଷ୍ଟ ଲାଘବ ହୋଇଯିବ। ମାଉସୀ କ'ଣ କହିବେ, ଏଇ ବୟସରେ ଆପଣ ଆସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ? 9 ମାସ ହେଲା ମହାପ୍ରଭୁଙ୍କୁ ଦର୍ଶନ କରିନୁ, ସେଥିପାଇଁ ଯେତେ କଷ୍ଟ ହେଲେ ମଧ୍ୟ ଘରର ସବୁ କାମ ପଛକୁ ପକାଇ ଦେଇକିରି ଆଉ ବୁଢ଼ାଙ୍କୁ ମଧ୍ୟ ଛାଡ଼ି ଦେଇକିରି ନାହିଁ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ ଆସିଛି, ଆଉ କ'ଣ କରିବି। ନିଶ୍ଚିତ ଶକ୍ତିଶାଳୀ, ଆପଣ ଯାହା ଶୁଣୁଥିଲେ, କଷ୍ଟ ହେଲେ ମଧ୍ୟ ଲମ୍ବା ଲାଇନ୍ରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିଲେ ମଧ୍ୟ ତାଙ୍କୁ ଲମ୍ବା ଲାଇନ୍ ବାଧକ ସାଜିପାରିନି, କାହିଁକି ନା ମହାପ୍ରଭୁଙ୍କୁ ଟିକେ ଦେଖିବାକୁ 9 ମାସ ପରେ ସମସ୍ତଙ୍କର ଇଚ୍ଛା ଥାଏ। କରୋନା କଟକଣା ଭିତରେ ତମାମ ଦର୍ଶନ ଚାଲିଛି। ମୁଁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କୁ ବି ସିଧାସଳଖ ଦୃଶ୍ୟ ଦେଖିବେ ଶ୍ରୀମନ୍ଦିର ପାଖରୁ, ଯେଉଁଭଳି ଭାବେ କିଓସ୍କ ଆପଣ ଜାଣିଛନ୍ତି ଶକ୍ତିଶାଳୀ 8ଟି କିଓସ୍କ କରାଯାଇଛି, ସେହି 8ଟି କିଓସ୍କରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଠିଆ ହେବେ, ଠିଆ ହେଇକି ମୁହଁରୁ ନିଜର ମାସ୍କ ଟିକେ ସମୟ ପାଇଁ ଓହ୍ଲେଇବେ ଏବଂ ଓହ୍ଲେଇ ସାରିବା ପରେ ସେମାନଙ୍କ ଫଟୋଗ୍ରାଫି କରାଯିବ। ତ ଇଏ ଗୋଟେ ବଳିଷ୍ଠ ପ୍ରମାଣ ଶକ୍ତିଶାଳୀ ରହିବ ଯେ ୱାର୍ଡ ୱାରି ପୁରୀ ସହରବାସୀ କେଉଁମାନେ ସବୁ ଦର୍ଶନ କରୁଛନ୍ତି। କିନ୍ତୁ ଶକ୍ତିଶାଳୀ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଛନ୍ତି 18 ପ୍ଲାଟୁନ୍ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଭାବେ ନିୟୋଜିତ କରାଯାଇଛି, ଶ୍ରୀମନ୍ଦିର ଭିତରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି, କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ଶୃଙ୍ଖଳିତ ଭାବରେ। ଶକ୍ତିଶାଳୀ, ଇଏ ହେଉଛି ସିଧାସଳଖ ଦୃଶ୍ୟ, ଇଏ ହେଉଛି କିଓସ୍କ, 8ଟି କିଓସ୍କ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ହୋଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଏଇଠି ଫଟୋଗ୍ରାଫି କରୁଛନ୍ତି ଏବଂ ହାତକୁ ମଧ୍ୟ ସାନିଟାଇଜ୍ କରୁଛନ୍ତି। ତ ନିଶ୍ଚିତ ଭାବରେ କହିପାରିବେ କେଉଁଟା କେଉଁଠି କରୋନା କଟକଣା ମଧ୍ୟରେ ତମାମ ଦର୍ଶନ ବ୍ୟବସ୍ଥା ଚାଲିଛି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରିକି ଆତ୍ମହରାଉଛନ୍ତି। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଶକ୍ତିଶାଳୀ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ହୋଇଥିବା 9ଟି ବ୍ୟାରିକେଡ୍ ମାଧ୍ୟମରେ ଯିବେ ଏବଂ 9ଟି ବ୍ୟାରିକେଡ୍ ମାଧ୍ୟମରେ ଯାଇ ସିଂହଦ୍ୱାରରେ ପ୍ରବେଶ କରିବା ପରେ ଶୃଙ୍ଖଳିତ ଭାବରେ ଦର୍ଶନ କରିକି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପ୍ରତି ୱାର୍ଡ ବାସୀକି ଶକ୍ତିଶାଳୀ ଆପଣ ଜାଣିଛନ୍ତି ପ୍ରାୟତଃ 4 ଘଣ୍ଟାର ସମୟ ଦିଆଯିବ ଏବଂ କିଛି କଟକଣା ରଖାଯାଇଛି। ଶ୍ରୀମନ୍ଦିର ଭିତରେ ଯେଉଁଭଳି ଭାବରେ କୌଣସି ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରସାଦ ଖାଇବେ ନାହିଁ, ପାନ ଖାଇବେ ନାହିଁ, ଗୁଟ୍କା ଖାଇବେ ନାହିଁ ଏବଂ ବଡ଼ କଥା ହେଉଛି ଶକ୍ତିଶାଳୀ, ଶ୍ରୀମନ୍ଦିର ଭିତରେ ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛି ସେଠାରେ କୌଣସି ପ୍ରତିମାଙ୍କୁ ସ୍ପର୍ଶ କରିବେ ନାହିଁ। ସମସ୍ତ ନିୟମାବଳୀ ସଠିକ୍ ଭାବରେ ବର୍ତ୍ତମାନ ତ ଚାଲିଛି। ଆପଣ ଜାଣିଛନ୍ତି ପ୍ରାଥମିକ ପର୍ଯ୍ୟାୟରେ 23 ତାରିଖରୁ ସେବାୟତଙ୍କ ପରିବାର ବର୍ଗଙ୍କୁ ଛଡ଼ାଯାଇଥିଲା, ଲଗାତାର 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 23, 24, 25 ଏହି 3 ଦିନ ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିଥିଲା ଏବଂ 26 ତାରିଖଠୁ 31 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବରେ ଛଡ଼ାଯିବ। ତ ନିଶ୍ଚିତ ଭାବରେ କହିବା ପୁରୀବାସୀମାନେ ୱାର୍ଡ ୱାରି ଦର୍ଶନ କରୁଛନ୍ତି ଏବଂ ଆଜି ତ ପାଖାପାଖି 5ଟି ୱାର୍ଡର ଦର୍ଶନ ବ୍ୟବସ୍ଥା ରହିଛି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ଭକ୍ତ ଶ୍ରଦ୍ଧାଳୁମାନଙ୍କ ମନରେ ଖୁସି ରହିଛି ମହାପ୍ରଭୁଙ୍କୁ ଦୀର୍ଘ 9 ମାସ ପରେ ଦେଖିବେ। କିନ୍ତୁ ତମାମ କଟକଣା ସବୁ ଚାଲିଛି, ତମାମ ଦର୍ଶନ ଶକ୍ତିଶାଳୀ ଚାଲିଛି କରୋନା କଟକଣା ମଧ୍ୟରେ। ଭକ୍ତ ଶ୍ରଦ୍ଧାଳୁ ସିଂହଦ୍ୱାର ଦେଇ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଏବଂ ଗତକାଲି ଜିଲ୍ଲାପାଳ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ଯେଉଁମାନେ ପୁରୀ ଜିଲ୍ଲାରୁ ବାହାର ହୋଇକି ପୁରୀରେ ଭଡ଼ାର ରହୁଥିବେ ଏବଂ ଯେଉଁମାନେ କର୍ମଜୀବୀ ବ୍ୟକ୍ତିମାନେ ଥିବେ ସେମାନଙ୍କୁ ମଧ୍ୟ ଦର୍ଶନର ବ୍ୟବସ୍ଥା କରାଯିବ। ତ ନିଶ୍ଚିତ ଭାବରେ କହିପାରିବା ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଅତି ଖୁସିର ମାହୋଲ ଦେଖାଯାଉଛି। ଦୀର୍ଘ 9 ମାସର ପ୍ରତୀକ୍ଷାର ଅନ୍ତ ପରେ ଜଗାର ଆଖି ସହିତ ଭକ୍ତ ଶ୍ରଦ୍ଧାଳୁଙ୍କ ଆଖି ମିଶିଛି ଏବଂ ତମାମ ଦର୍ଶନ ବ୍ୟବସ୍ଥା ଶକ୍ତିଶାଳୀ କରୋନା କଟକଣା ମଧ୍ୟରେ ଚାଲିଛି। ବହୁତ ଧନ୍ୟବାଦ ଆଲୋକ। ଆଲୋକ ଆଶୁତୋଷ ଆମ ପ୍ରତିନିଧି ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ସେଠାକାର ଦୃଶ୍ୟ ଦେଖାଉଥିଲେ, କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଯାଇ ଦର୍ଶନ କରୁଛନ୍ତି। ପୁରୀ ସହରର ଯେଉଁମାନେ ବାସିନ୍ଦା ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଦର୍ଶନର ସୁଯୋଗ ମିଳୁଛି ଏବଂ ସେମାନେ କଟକଣା ଭିତରେ ଯାଇକି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ୱାର୍ଡ ୱାରି
समय निर्घंट कर समय भितर वार्डर बासिंदा मैंने विभिन्न वार्डर बासिंदा जा दर्शन करुंट महाप्रभुंर ये हूँ तार दृश्य आपण देखुले ସେପଟେ ଦୀର୍ଘମାସ ପରେ ଆଜିଠୁ ଖୋଲିବାକୁ ଯାଉଛି ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ସଭ୍ୟପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର କରୋନା ମହାମାରୀ ପାଇଁ ଦୀର୍ଘ 9 ମାସ ଧରି ବନ୍ଦ ରହିଥିଲା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ମନ୍ଦିର ଖୋଲାଯିବା ସହିତ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଓ ଆସନ୍ତାକାଲି ସେବାୟତଙ୍କ ପରିବାର ବାବାଙ୍କୁ ଦର୍ଶନ କରିପାରିବେ। 30 ଓ 31 ଦୁଇ ଦିନ 4ଟି ପାଖ ପଞ୍ଚାୟତର ଲୋକମାନେ ଦର୍ଶନ କରିପାରିବେ। 1 ଓ 2 ତାରିଖ ନୂଆବର୍ଷ ଉପଲକ୍ଷେ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବରକୁ ଯିବା। ପୁଣି ଥରେ ଚର୍ଚ୍ଚାରେ ବିଜେଡି ନେତା ଅରୂପ ପଟ୍ଟନାୟକ। ଏଥର ସରକାରଙ୍କ ମାନସ ସନ୍ତାନ ମୋ ସରକାରର ମୁଖା ଖୋଲି ନିଜେ ଚର୍ଚ୍ଚାକୁ ଆସିଛନ୍ତି ବାବୁ ଅରୂପ। ଖାଲି ସେତିକି ନୁହେଁ, ମୋ ପରିବାରରେ ସାମିଲ ନହେଲେ କି ବିଜେଡି ଲୋକଙ୍କୁ ସହଯୋଗ ନକଲେ ଥାନାକୁ ଗଲେ ବନ୍ଧା ହେବାର ସମ୍ଭାବନା ରହିଥିବା କହି ସରକାରଙ୍କ ବିଜେଡିକରଣର ଗୁମର ଖୋଲି ଦେଇଛନ୍ତି ଅରୂପ। ତେବେ ଚର୍ଚ୍ଚାରେ ଦଳର ଭାଙ୍ଗୁଥିବା ଭୋଟ ବ୍ୟାଙ୍କକୁ ସଜାଡ଼ିବା ପାଇଁ ଶାସକ ବିଜେଡି ଦଳର ଏହା ନୂଆ ଏଜେଣ୍ଡା କି? ଫଟା ଡାକ୍ତରଖାନା କିମ୍ବା ପୋଲିସ ଥାନା, ଏ ଦୁଇଟା ଜାଗା ଚିହ୍ନା ପରିଚୟ ନଥିଲେ କେତେବେଳେ କ'ଣ ହେଇଯିବ କି ଠିକଣା ନଥିଲା। କହୁ କହୁ ସତ କହିଦେଲେ ଅରୁ, ଖୋଲିଦେଲେ ମୋ ସରକାରର ଅସଲ ମୁଖା। ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ଓ ଆଇନ ଶୃଙ୍ଖଳାର ବାସ୍ତବତା। ଭାଙ୍ଗୁଥିବା ଭୋଟ ବ୍ୟାଙ୍କ ସଜାଡ଼ିବାକୁ ଶାସକ ଦଳର ନୂଆ ଏଜେଣ୍ଡା। ବିଜେଡିର କାର୍ଯ୍ୟକ୍ରମ ମୋ ପରିବାରରେ ସାମିଲ ହୁଅ କିମ୍ବା ବିଜେଡି ଲୋକଙ୍କ ସହାୟତା ଲୋଡ଼, ନଚେତ ମିଳିବ ନାହିଁ ସରକାରୀ ସୁବିଧା। ବିଜେଡି ନେତା ଅରୂପ ପଟ୍ଟନାୟକଙ୍କର ଏପରି କିଛି ବକ୍ତବ୍ୟକୁ ନେଇ ଏବେ ଆରମ୍ଭ ହୋଇଛି ବିତର୍କ। ଖୋର୍ଦ୍ଧାରେ ଆୟୋଜିତ ବିଜେଡି 24ତମ ପ୍ରତିଷ୍ଠା ଦିବସରେ ଅତିଥି ଭାବେ ଯୋଗ ଦେଇ ଶୁଣନ୍ତୁ ଅରୂପ କ'ଣ କହିଥିଲେ। ତେବେ ଖାଲି ସେତିକି ନୁହେଁ, ସ୍ୱାସ୍ଥ୍ୟ ସେବାର ଗୁମର ଖୋଲି କହିଥିଲେ ଓଡ଼ିଶାରେ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ଭଲ ବ୍ୟବସ୍ଥା ନାହିଁ, ଏପରିକି ଏଠାରେ ରୋଗ ନିରୂପଣ ଠିକ ଭାବେ କରାଯାଇ ପାରୁନାହିଁ, ତେଣୁ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ଟାଟା ରହିବ, ଯାହାକୁ ନେଇ ଶାସକ ଦଳକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ସେବେଳେ ଅରୂପଙ୍କ ଏହି ବକ୍ତବ୍ୟକୁ ନେଇ ମାପି ଚୁପି ପ୍ରତିକ୍ରିୟା ରଖିଛି ବିଜେଡି। ମଧ୍ୟସ୍ଥତା ନହେଲେ କାମ ହେଇପାରେନି, ଇଏ ତ ହେଉଛି ନବୀନଙ୍କର ଶାସନର ଉଦାହରଣ ଯାହା ସେ ନିଜେ କହୁଛନ୍ତି। ତେଣୁ ଏଭଳି ଶାସନ ସେ ଦେଇଛନ୍ତି 20 ବର୍ଷ ଭିତରେ, ଯେଉଁଥିରେ ମଧ୍ୟସ୍ଥ ହି ଶାସନକୁ ଚଳଉଛି, ଦଲାଲ ଲାଜ ଏଠି ଚାଲିଛି। ତେଣୁ ଦଲାଲ ଲାଜକୁ ସେ ସ୍ୱୀକାର କଲେ, ସେ ଦଲାଲ ଲାଜରେ ସେ ଆଉ ଜଣେ ଦଲାଲ ନେଇକରି ସାଜିବେ, ଇଏ ତ କଥା। ତେଣୁ ଆମେ ଦଲାଲ ଲାଜ ହଟେଇବା ପାଇଁ କହୁଥିଲା ବେଳେ ଓଡ଼ିଶାରେ ଥିବା ସରକାର ଦଲାଲ ଲାଜକୁ ସ୍ୱୀକୃତି ଦେଉଛନ୍ତି, ଇଏ ସବୁଠୁ ଦୁଃଖ ପରିତାପର ବିଷୟ। ଏ ନବୀନ ବାବୁ, ସୁରେଶ ମହାପାତ୍ର, ତମେ ଭଲ ଖୁବ ଅନେଷ୍ଟ ଲୋକ, କାମୁକା ଲୋକ, ତମର ସୁନାମ ରହିଛି। 5T କାଟ ଭାଇ, 5 ବୋ କର, 5 ଓଡ଼ିଶା, 5 ତାମିଲନାଡ଼ୁ, ଲଜ୍ଜା ଆ ଠୁ ଘୃଣା, 5T ତୁରନ୍ତ କାଟ। ନାଇଁ, ଠିକ ଠିକ ଭୁଲ ମୁଁ କହିପାରିବିନି, କିନ୍ତୁ ଆମେ ଗୋଟିଏ କଥା କହିବା ଯେ ଯଦି କୌଣସି ନା କୌଣସି ଜାଗାରେ କିଛି ଅସୁବିଧା ହେଇଯାଉଛି ଲୋକମାନଙ୍କୁ ନ୍ୟାୟ ପାଇବା ପାଇଁ କିମ୍ବା ତାଙ୍କ ଜଷ୍ଟିସ୍ ପାଇଁ କିମ୍ବା ତାଙ୍କ ଅଧିକାର ପାଇଁ କିମ୍ବା ତାଙ୍କର ଆବଶ୍ୟକତା ପାଇଁ, ସେଠି ଆମେ ଆଗକୁ ବାହାରିକି ସାହାଯ୍ୟ କରିବା। ବିଜେଡିରେ ଚାକର ଉପାଖ୍ୟାନ ପରେ ଏବେ ଚର୍ଚ୍ଚାକୁ ଆସିଛି ଗୁମାସ୍ତା ପ୍ରସଙ୍ଗ। ଆଉ ଏହି ଗୁମାସ୍ତା ଉପାଖ୍ୟାନର ମୂଳଦୁଆ ପକାଇଛନ୍ତି ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ। ଅରୂପ କହିଛନ୍ତି, ନବୀନ ବାବୁ ଆମ ଜମିଦାର, ଆମେ ସମସ୍ତେ ତାଙ୍କର ଗୁମାସ୍ତା। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମୟ ହେଉଛି ବୁଲେଟିନ୍, ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।